ବାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଡଙ୍କା ବୁଡ଼ି ଜଣେ ନିଖୋଜ, ଦୁଇ ଜଣ ଆହତ। ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଡାଇକ୍ ଥ୍ରୀ ଗ୍ରାମର ତିନି ଜଣ ବ୍ୟକ୍ତି ବାଲିମେଳା ଜଳଭଣ୍ଡାରରେ ଏକ ଦେଶୀ ଡଙ୍ଗାରେ ମାଛ ଧରିବା ପାଇଁ ଯାଇଥିଲେ। ସେମାନେ ଡଙ୍ଗାରେ ଫେରୁଥିବା ବେଳେ ଭୀଷଣ ପବନ ଓ ବର୍ଷା ଯୋଗୁଁ ଡଙ୍ଗାଟି ଓଲଟି ପଡ଼ିଥିଲା। ଡଙ୍ଗାରେ ଥିବା ତିନି ଜଣ ମାଛ ଧରାଳି ପାଣି ମଧ୍ୟକୁ ଖସି ପଡ଼ିଥିଲେ। ବୁଡ଼ି ଯାଇଥିବା ମାଛ ଧରାଳି ହରି ସଗରିଆ, କୈଳାସ ନାୟକ ଓ କୃପା ବେନିଆ ବୋଲି ସୂଚନା ମିଳିଛି। ତେବେ ଏମାନଙ୍କ ମଧ୍ୟରୁ ହରି ସଗରିଆ ଓ କୈଳାସ କୌଶଳ କ୍ରମେ ପହଁରି ପହଁରି କୂଳକୁ ପହଞ୍ଚି ଯାଇଥିବା ବେଳେ କୃପା ନିଖୋଜ ଥିବା ଜଣାପଡ଼ିଛି। ତେବେ ଘଟଣା ପରେ ଚିତ୍ରକୋଣ୍ଡା ଦମକଳ ବାହିନୀ ଓ ପୋଲିସ ଖବର ପାଇ ରେସ୍କ୍ୟୁ ଅପରେସନ ଆରମ୍ଭ କରିଛି। ତେବେ ଗ୍ରାମବାସୀଙ୍କ ପକ୍ଷରୁ ମଧ୍ୟ ଖୋଜିବା କାର୍ଯ୍ୟ ଜାରି ରହିଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ।